ମୁଁ ଏବେ ଚାଲିଲି କୁଆଡ଼େ, କିନ୍ତୁ ଆପଣମାନଙ୍କୁ କହିବିନି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ ଏକା ଯାଉନି। ମୋ ସାଙ୍ଗରେ ଅନିଲ ବି ଯାଉଛନ୍ତି। ଆମେ କୁଆଡ଼େ ଯାଉଛୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆରେ ଆରେ, ମୋ ଗାଡ଼ି ଆଗକୁ ଯିବା କଥା ପଛ କ'ଣ ପାଇଁ ଯାଉଛି? ଦୋକାନ ଦେଖିକି ରହିଗଲୁ। ଦେଖିପାରୁଥିଲେ ଖରା ଏତେ ଜୋରସେ ହେଉଛି କି ଅନେଇ ବି ହେଉନି। ଟିକେ ଶୋଷ ଲାଗୁଥିଲା ତ ସିରିଏ ପାଣି ପିଇଦେଲେ, ଆଉ ମୁଁ ବି ଟିକେ ପିଇଦେଲି। ଦେଖିପାରୁଥିଲେ ଖରାରେ ମୋ ମୁହଁଟା କେମିତି ହେଇଯାଇଛି, ପୁରା ନାଲି ପଡ଼ିଯାଇଛି। ତ ଏବେ ମୁଁ ଟିକେ ପକୁଡ଼ି ଖାଇଦେଲି ଆଉ ସେ ଟିକେ ଥଣ୍ଡା ପିଇଦେଲେ, ଏବେ ଆମେ ଚାଲିଲୁ। ଦେଖିପାରୁଥିବେ ମୁଁ ମିରର ଆଗରେ ଟିକେ ସଜ ହଉଛି। ଆକ୍ଚୁଆଲି ମୁଁ ସଜ ହଉ ନଥିଲି, ଟ୍ରେନ ଯାଉଛି ସେଥିପାଇଁ ଛାଇ ତଳେ ଛିଡ଼ା ହେଇଥିଲି। ଗୁନୁ, ଭୁବନେଶ୍ୱରରୁ ଭଦ୍ରକ ପଳେଇ ଆସିଲା ମାନେ ମୁଁ ଗାଡି ଚଲେଇକି ଆସିଲି, ତମକୁ ଡର ଲାଗିଲାନି? ନା ବା, ଡର କାଇଁ ଲାଗିବ, କିନ୍ତୁ ଭାବୁଥିଲି ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। କଣ ଭାବୁଥିଲ, କଣ ଭାବୁଥିଲ? ନା କିଛି।